ବୁଢ଼ୀ ହେବିନି? ନା ଆଉ ତୁ ବୁଢ଼ୀ ହନା। ବୁଢ଼ୀ କାଇଁ ହବ? ବୁଢ଼ୀ ହେଲେ କ'ଣ ଫୋପାଡ଼ି ଦେବୁ ନେଇକି ମୋତେ? ନା ବୁଢ଼ୀ ହନା। କାଇଁ ବୁଢ଼ୀ ହେଲେ ତତେ ଭଲ ଲାଗୁନି? ତୁ ସେମିତି କଥା ବୋଲେ ବହୁତ ରାଗିବି ହେଲା। ଓହୋ ଆଉ ବୁଢ଼ୀ ହେବିନି? ବୁଢ଼ୀ ହେବିନି ତ ଆଉ? ନା ଆଉ ଯେଉଁ ଚୁଟି ଯେଉଁ ପାଚୁଛି କ'ଣ କରିବି? ତୁ ବୁଢ଼ୀ ହନା। ଆଉ କ'ଣ କରିବା ଚୁଟି ପାଚିଲେ କହ? ତୁ ମ କହିଲେ ସିନା ଚୁଟି ଯେଉଁ ପାଚୁଛି କ'ଣ କରିବି? ତୁ କରିବୁ ରହିବୁ। ଏଁ? ରହିବୁ ପରା। ଏ ଘରେ ରହିବୁ। ଘରେ ରହିବି? ହଁ। ଆଉ ସମସ୍ତେ ବୁଢ଼ୀ ହେଉଛନ୍ତି ମୁଁ ବୁଢ଼ୀ ହେବି? ବୁଢ଼ୀ ହେବିନି? ନା ଭଲ ଲାଗିବନି ତତେ? ନା ଓହୋ ବୁଢ଼ୀ ହେବିନି ଆଉ। ଚୁଟି ଧୋଇ ଦଉଚି। ଆଁ? ଚୁଟି ସାବୁନ ଲଗେଇ ଧୋଇ ଦଉଚି ସକାଳେ। ହଁ ସାବୁନ ମାରିକି ସଫା କରିଦେବି। ଯଦି ନ ଧୋଇଲୁ କାଲି ବଢିଆ ବାଡେଇବି। ମନେ ରଖିଛୁ ନା ନାଇଁ କଥା? ହଁ ତୋ କଥା ମୁଁ କାଲି ବାଡେଇଥିଲି ସବୁ। ହଁ ମନେ ରଖିଛୁ ଟି? ମୋ ବାପାଟି ସେଇଥିପାଇଁ। କିଏ କଣ କ? ମୋ ବାପା। କିଏ? ତୁ ବା। ମୁଁ କଣ ବାପା ତୋର? ଆଉ ମୋ ବାପା ନୁହଁ ଆଉ କାହା ବାପା? ସେଇଥିପାଇଁ କହିଲୁ ମୁଁ ତୋତେ ବାଡ଼େଇଥିଲି। ତୋର ମନ ଅଛି ନା ନାହିଁ ସବୁ କଥା? ମୋ ବାପା। ମୋ ବାପା ବେ। ବାପା ହବୁ ଆମର। ମୁଣ୍ଡ ଛୋଟ ହେଇଯାଉଛି। ଆଁ? ମୁଣ୍ଡ ଛୋଟ ହେଇଯାଉଛି। ଛୋଟ ହେଇଛି ବୋଲି କ'ଣ ବାବା ହବୁନୁ? ବାବା ଏବେ ସମୟ ମତେ ବାବା ଡାକିବ ଲାଜ ଲାଗିବ। ଲାଜ ଲାଗିବ? ହଁ ପରା। ଲାଜ କାଇଁ ଲାଗିବ? ଲାଜ ଲାଗିବ। ସମୟ ଗୋଟେ ବାବା ବାବା ଡାକିବେ। ସମସ୍ତେ ତୁ ଖାଲି କହିବୁ ମୁଁ ମୋ ମାମାର ବାବା। ତଥାପି ଚିଡେଇବେ। ତଥାପି ଚିଡ଼େଇବେ? ହଁ। ଚୁଟି ଧୋଇ ଦଉଟି ସକାଳେ। ହଁ ସାମ୍ପୁ ରଖିଛୁ ଟି? ସାମ୍ପୁ ଆଣିବି। ବାବା କୋବୁଟା କୋଉଠି ଭାଙ୍ଗିଯିବ। ହଉ ଏଇ ଯେଉଁ ଚୁଟି ମଝିରେ ପାଚିଛି କ'ଣ କରିବି? ସେ ପାଚୁ ଯୋଉ ଚୁଟି ପାଚି ଔଷଧ ଲଗେଇ ଦଉନୁ। ଲଗେଇଦେବା? ହଁ ଚୁଟି ପାଚି ଔଷଧ। ହଉ ଚୁଟି ଅଧିକା ଯଦି ପାଚିଯିବ ମୁଁ ବୁଢ଼ୀ ହେଇଯିବି। ଚୁଟି ପାଚି ଔଷଧ ଲଗେଇ ଦବୁ। ଆଉ ପାଚିବନି? ନା ନହେଲେ ଅଧିକା ପାଚିଯିବ। ହୁଁ ଯେତେ ଅଧିକା ପାଚିଯିବ ମୁଁ ସେତେ ଅଧିକା ବୁଢ଼ୀ ହେଇଯିବି। ନା ମୋ ପାଇଁ ଶୀଘ୍ର ନେଇ ଆସିବୁ ଚୁଟି ପାଚିବା ଯେଉଁ ଯେମିତି ନ ପାଚିବ ଔଷଧ ମେଡ଼ିସିନ। କ'ଣ କହୁଛୁ? ସକାଳେ ଯିବି ବାବାର ଘର। କ'ଣ କହିବୁ? ହଁ କ'ଣ କହିବୁ ଦୋକାନରେ ମେଡ଼ିସିନ ଯେଉଁ ଆଣିବୁ କ'ଣ କହିକି ଆଣିବା? କହିବି ଯେଉଁ କ'ଣ କହିବୁ? କ'ଣ ଡକ୍ଟର ଦିଅ? ମୋ ମାମା ଚୁଟି ପାଚୁଛି। ଗୋଟେ ଚୁଟି ପାଚିଆ ଔଷଧ ଦେଇଦେଲ। ଚୁଟି ପାଚିଆ ଔଷଧ ନା ଚୁଟି ଯେମିତି ନ ପାଚିବ? ଚୁଟି ପାଚିବ ସେମିତି ଔଷଧ ଦେଇଦେଲ ଆମେ କହିବି। ହଁ ନହେଲେ ଏ ଚୁଟି ଯେତେବେଳେ ପାଚିଯିବ ମୋ ଆଖିକି ଆଉ ଦେଖାଯିବନି। ହଁ ମରିଯିବୁ। ହଁ ପରା ମରିଯିବି ଆଉ। ମରିଗଲେ ସେ ନେଇକି ପୋଡ଼ିଦେବୁ। ମୁଁ କାନ୍ଦିବି ଜୋରସେ। ଜୋରସେ କାନ୍ଦିବି। କାନ୍ଦିବୁ କାହିଁକି? ବାବା ପରା ଅଛି। ବାବା ଅଛନ୍ତି। ବାବା ବାଡେଇବେ। ବାବା ବାଡ଼େଇବେ? ହଁ ନା ବାବା ସତରେ କହୁଛି ବାଡେଇବେ। ହଉ ଆଉ ବୁଢ଼ୀ ହେବିନି ଆଉ ବୁଢ଼ୀ ହେବିନି। ମୁଁ କାନ୍ଦିବି ଜୋରସେ ମତେ ଦୁଃଖ ଲାଗିବ। ଦୁଃଖ ଲାଗିବ? ହଁ ବାବା ଖାଲି ବାଡେଇବେ। ଆଉ ବୁଢ଼ୀ ହେବିନି, ଜମା ବୁଢ଼ୀ ହେବିନି। ସମୟ ମରିବେ ହେଲେ ତୁ ବୁଢ଼ୀ ହବୁନି। ହେଲେ ସମୟ ମରିବେ ଆଉ ତୁ ବୁଢ଼ୀ ହବୁନି। ମୁଁ ବୁଢ଼ୀ ହେବିନି? ନା ସମୟ ଖାଲି ମରିଯାଉଛୁ। ହେଲେ ତୁ ବୁଢ଼ୀ ହବୁନି। ମୁଁ ବୁଢ଼ୀ ହେବିନି?
ମୁଁ ଖାଲି ମୋ ପୁଅ ପାଖରେ ରହିବି ଆଉ। ଆମ ବୁଢ଼ା ପାଖରେ ରହିବି। ହୁଁ।